ଚିହ୍ନା ପରିଚିତ ଥିଲା, ଭଲ ସମ୍ପର୍କ ବି ଥିଲା 10 ବର୍ଷ ତାର ସହିତ ମୋର। ତାପରେ ମୁଁ 5 ବର୍ଷ ହେଲା, 5 ବର୍ଷ ଆଗରେ ମୁଁ ମୋର ଭାଇକୁ ଗୋଟେ କିଡନୀ ଦାନ କରିସାରିଛି। ସିଏ ମୋର ସୁବିଧାର, ମାନେ ଅସୁବିଧାର ସୁଯୋଗ ନେଇକି ମୋ ସହିତ ମିଛ ପ୍ରେମର ସମ୍ପର୍କ ରଖିକି ମୋ ସହିତ 3.5 ବର୍ଷ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ମତେ ବାରମ୍ବାର କହୁଥିଲା, ତମେ ଯଦି ମୋ ସହିତ ପ୍ରେମ ସମ୍ପର୍କ ରଖିବ, ମୁଁ ତମର ତ ଗୋଟେ କିଡନୀ ନାହିଁ, ତମକୁ ମୁଁ ସ୍ତ୍ରୀ ଭାବେ ଗ୍ରହଣ କରିବି, ତମକୁ ମୁଁ ଲାଇଫ ଟାଇମ ପାଇଁ ସୁବିଧା ଅସୁବିଧା ସବୁ ବୁଝିବି। ସିଏ ମତେ ମୋ ନେକେଡ ଫଟୋ, ତା ସହିତ ମୋ ଶାରୀରିକ ସମ୍ପର୍କ ଯେତେବେଳେ ହଉଥିଲା, ସେ ଟାଇମର ଭିଡିଓ କାଢିକି ମୁଁ ରଖିକି ମତେ ଏବେ ଧମକ ଦିଆଯାଉଛି, ତମେ ଯଦି ବାରମ୍ବାର ମତେ ସ୍ତ୍ରୀ ଭାବେ ଗ୍ରହଣ କରିବା ପାଇଁ କହିବ ଆଉ ମୋ କଥା ଯଦି ନ ଶୁଣିକି ମୋ ସହିତ ଶାରୀରିକ ସମ୍ପର୍କ ନ ରଖିବ, ମୁଁ ତମର ଭିଡିଓ, ତମର ଫଟୋ, ଖରାପ ଫଟୋ, ସେଇଟା ମୁଁ ଭାଇରାଲ କରିବି ବୋଲି ବାରମ୍ବାର ମତେ ଟର୍ଚର କରୁଛନ୍ତି। ଶାରୀରିକ ସମ୍ପର୍କ ଯେତେବେଳେ ହଉଥିଲା, ସେ ଟାଇମର ଭିଡିଓ କାଢିକି ମୁଁ ରଖିକି ମତେ ଏବେ ଧମକ ଦିଆଯାଉଛି, ତମେ ଯଦି ବାରମ୍ବାର ମତେ ସ୍ତ୍ରୀ ଭାବେ ଗ୍ରହଣ କରିବା ପାଇଁ କହିବ ଆଉ ମୋ କଥା ଯଦି ନ ଶୁଣିକି ମୋ ସହିତ ଶାରୀରିକ ସମ୍ପର୍କ ନ ରଖିବ, ମୁଁ ତମର ଭିଡିଓ, ତମର ଫଟୋ, ଖରାପ ଫଟୋ, ସେଇଟା ମୁଁ ଭାଇରାଲ କରିବି ବୋଲି ବାରମ୍ବାର ମତେ ଟର୍ଚର କରୁଛନ୍ତି।